ରବିବାର ଦିନ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ନୀଳଗିରି ସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ଧାମରେ ବିଭିନ୍ନ ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟକ୍ରମ ସହିତ ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡ ସହିତ ଆଖପାଖ ରାସ୍ତାମାନଙ୍କରେ 3 ଘଣ୍ଟା ଧରି ଏହି ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟର ସଭ୍ୟମାନଙ୍କର ଉତ୍ସାହପୂର୍ଣ୍ଣ କାର୍ଯ୍ୟ ଦେଖି ଆଖପାଖର ଲୋକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସଭାପତି ସୁଦର୍ଶନ ଦାସ ସମସ୍ତ ମେମ୍ବରମାନଙ୍କୁ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ସମସ୍ତଙ୍କର ଏହିଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ସମୀର କୁମାର ମାଝୀ, ପ୍ରଦୀପ୍ତ କୁମାର ସେନାପତି, ଲିପ୍ସା ଲେଙ୍କା, ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରମୋଦ କୁମାର ରାଉତ, ସନ୍ତୋଷ କୁମାର ରଣା, ଆରତୀ ରଣା, ସୁକାନ୍ତି ଦାସ ଉପସ୍ଥିତ ରହିବା ସହିତ ସୌଦାମିନୀ ସେନାପତି, ଆଶିଷ କୁମାର ବେହେରା, ଗୁରୁପ୍ରସାଦ ବାରିକ, ଚରଣ ସିଂ, ସତ୍ୟାନନ୍ଦ ସାମଲ, ସାବିତ୍ରୀ ଦାସ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ ଆଦି ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି କ୍ୟୁଆର୍ କୋଡ଼୍ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।